ଭାଇ ଦେଖ, ଆମର ଆର୍ଆଇ ଏକ୍ଜାମ୍ରେ ଆମର ବି ବରହମପୁର ସେଣ୍ଟର୍ରେ SMIT ମୋର ପଡ଼ିଥିଲା, ତ ମୁଁ 21 ତାରିଖରୁ SSSSକୁ ମେଲ୍ କରିଥିଲି। ସେ ମେଲ୍ର ଏଯାଏଁ ସେମାନେ କିଛି ରିପ୍ଲାଏ ଦେଇନାହାନ୍ତି। ତା ସହିତ ଆହୁରି କିଛି ପିଲା ରିପ୍ଲାଏ ବି କରିଥିଲେ, ସେମାନେ କିଛି ବି ତା'ର ରିପ୍ଲାଏ କରିନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି। ତ ଆପଣମାନେ ସବୁ ଯଦି ଏକଜୁଟ୍ ହେବେ ଅଲ୍ ଓଭର୍ ଓଡ଼ିଶାରେ, ଆମେ ବରହମପୁର ବି ଯାଇକି ଏଇଠୁ ଷ୍ଟ୍ରାଇକ୍ରେ ଯୋଗ ଦେବୁ, ଆଉ ଯେମିତି ହେଲେ ଏସବୁ ଜିନିଷକୁ ରୋକିବାକୁ ପଡ଼ିବ।